ବାଗି ନେତାଙ୍କ ପାଇଁ ଚେତାବନୀ। ରାଜନୀତିରୁ ଅପରାଧୀକରଣ ରୋକିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହାଇକୋର୍ଟ ମାଗିଲା ତଥ୍ୟ। ନିର୍ବାଚିତ ହୋଇଥିବା କେଉଁ ବିଧାୟକ ଓ ସାଂସଦଙ୍କ ନାଁରେ ଅଛି କେତେ ମାମଲା, ହାଇକୋର୍ଟ ତଥ୍ୟ ମାଗିବା ପରେ ନେତା ଛାନିଆ। କାହିଁକିନା ପ୍ରତି ଦଳରେ ଅଛନ୍ତି ଦାଗି ନେତା ଯାହାଙ୍କ ନାଁରେ ଗଡ଼ୁଛି ସଙ୍ଗୀନ ଅପରାଧିକ ମାମଲା। ଆସୋସିଏସନ୍ ଫର ଡେମୋକ୍ରାଟିକ୍ ରିଫର୍ମର ତଥ୍ୟ ଅନୁସାରେ ବିଜେଡ଼ିରେ 33 ଜଣ, ବିଜେପିର 10 ଜଣ ଓ କଂଗ୍ରେସର 5 ଜଣ ବିଧାୟକଙ୍କ ନାଁରେ ଅଛି ସଙ୍ଗୀନ ଅପରାଧିକ ମାମଲା। ସେମିତି ଏଥର ମନ୍ତ୍ରିମଣ୍ଡଳରେ 33% ମନ୍ତ୍ରୀଙ୍କ ନାଁରେ ବି ଅଛି ସଙ୍ଗୀନ ଅପରାଧିକ ମାମଲା। ହାଇକୋର୍ଟ ବି ଜାଣିନି, ତାଙ୍କ ରେଜିଷ୍ଟ୍ରାର ଜାଣିନଥିବେ, କିନ୍ତୁ ସରକାର ଅପ୍ ଟୁ ଡେଟ୍ ଫିଗର ଦେବେ, ସେଇ ଅନୁଯାୟୀ କେସ୍ କୋର୍ଟ ତିଆରି ହେବ। ଚଞ୍ଚଳ ସାରିବା ପାଇଁ କୋର୍ଟ କରାହେଇଛି, ଯେମିତି CBI କୋର୍ଟ ବି ନେଇ ଚଞ୍ଚଳ ସାରିବା ପାଇଁ, ଭିଜିଲାନ୍ସ କୋର୍ଟ ବି ନେଇ ଚଞ୍ଚଳ ସାରିବା ପାଇଁ, ସେମିତି MLA MPଙ୍କ କେସ୍କୁ ଶୁଣିବା ପାଇଁ ସେପାରେଟ୍ କରାଯାଉଛି। ଏଇଗୁଡ଼ାକ ହେଉଛି ଚେତାବନୀ ତାଙ୍କୁ, ଗୋଟା କଳାଧନ ଆଣିବା ପାଇଁ ଏଇସବୁ ଦାଗି ଫାଗି ମାନଙ୍କୁ ନେଲେ, ଏମାନେ ସବୁ ଚୋରି କରିକି ଗଞ୍ଜେଇ ଚଲେଇଲେ, ଦାଦାଗିରି କଲେ, ଚିଟ୍ ଫଣ୍ଡ ବାଲାକୁ ସାହାଯ୍ୟ କଲେ, ସେଇ ପଇସା ଗୁଡ଼ା ଆସିଯାଉଛି। ବିଧାୟକଙ୍କ ସତ୍ୟପାଠକୁ ତର୍ଜମା କରି ଆସୋସିଏସନ୍ ଫର ଡେମୋକ୍ରାଟିକ୍ ରିଫର୍ମସ୍ ବାହାର କରିଥିବା ତଥ୍ୟ ଅନୁସାରେ 2009 21% ବିଧାୟକଙ୍କ ନାଁରେ ସଙ୍ଗୀନ ଅପରାଧ ଥିବାବେଳେ 2014 ଏହା ବଢ଼ି 28% ହୋଇଥିଲା। ଆଉ ଏଥର ଜିତିଥିବା ବିଧାୟକଙ୍କ ଭିତରେ 34%ଙ୍କ ନାଁରେ ଅଛି ସଙ୍ଗୀନ ଅପରାଧ। ଦଳ ହିସାବରେ ଦେଖିଲେ 2019 କଂଗ୍ରେସରେ 67%, ବିଜେପିରେ 61% ଓ ବିଜେଡ଼ିରେ 41% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ଅଛି। ଏମିତିକି 2 ଜଣ ବିଧାୟକଙ୍କ ନାଁରେ ହତ୍ୟା ଓ 11 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ପରି ସଙ୍ଗୀନ ମାମଲା ବି ରହିଛି। ତେବେ 3 ଦଳର ନେତାଙ୍କ କହିବା କଥା ରାଜନୀତିରେ ସ୍ୱଚ୍ଛତା ଆସିବା ଆବଶ୍ୟକ। ପଲିଟିକାଲ ଲୋକଙ୍କ ନାଁରେ କେସ୍ ସବୁ ଅଛି, ଫୌଜଦାରୀ କେସ୍ ଅଛି, ମର୍ଡ଼ର କେସ୍ ଅଛି, ଚୋରି କେସ୍ ଅଛି, ଡକାୟତ କେସ୍ ଅଛି, ଗୋଟେ ଇନକ୍ୱାରୀ ହେବା ଉଚିତ, ବିଚାର ହେବା ଉଚିତ, ପନିଶମେଣ୍ଟ ଦେବା ଉଚିତ। କେଉଁ ଦଳ ଯିଏ ହେଇଥିବ, ଯେଉଁ ବିଧାୟକ ହେଇଥିବ, ଯେଉଁ ଦଳ ହଉ, ସେ ମୋ କଂଗ୍ରେସ ଦଳ ହଉ, ମୁଁ ହୁଏ, ଯଦି ମୁଁ କିଛି କରିଛି ଇନକ୍ୱାରୀ କରାଯାଉ, କେସ୍ କରାଯାଉ। ସମାଜର ନେତୃତ୍ୱ ନେଉଥିବା ଲୋକ, ସମାଜକୁ ଦିଗ୍ଦର୍ଶନ ଦେଉଥିବା ଲୋକ ଯଦି କଳା ବଜାରୀରେ ଚୋରି ଡକାୟତରେ ସାମିଲ ଥିବ, ତା ନାଁରେ ଯେ ଫୌଜଦାରୀ ମାମଲା ଥିବ, ସେ କାହିଁକି ସମାଜର ନେତୃତ୍ୱ ନେବ? ତେଣୁ ସେ ବିରୁଦ୍ଧରେ ସେ ସରକାର ଯାହା କୋର୍ଟ ଯେଉଁ ଡକୁମେଣ୍ଟ ମାଗୁଛି ତାକୁ ପୁରା ସୁନ୍ଦର ଭାବରେ ଯୋଗାଇ ଦେବାର ଅଛି। କ୍ରିମିନାଲ ନୁହେଁ, ପଲିଟିକାଲ ଆକ୍ଟିଭିଟି ଭିତରେ କ୍ରିମିନାଲ ଦଫାରେ ଥିବା କାରଣରୁ ଏ କେସ୍ ଗୁଡ଼ିକ ଡିସ୍ପୋଜ୍ ହେଉନି, ତେଣୁ ଏ କେସ୍ର ଏଲି ଡିସ୍ପୋଜାଲ ପାଇଁ ସ୍ପେଶାଲ କୋର୍ଟ କରିବା ପାଇଁ ମଧ୍ୟ କହିଛନ୍ତି, ଯେତେ ଶୀଘ୍ର ସମ୍ଭବ ହେବ ଗୋଟେ ଡିସ୍ପୋଜ୍ ହେଉ, ଯାହାଫଳରେ ଅଧିକ ସ୍ୱଚ୍ଛତା କେବଳ ଆସିବନି, ବିଧାୟକମାନେ ହୁଅନ୍ତୁ, ପାର୍ଲାମେଣ୍ଟ ମେମ୍ବର ମାନେ ହୁଅନ୍ତୁ, ତାଙ୍କ ଫଙ୍କସନିଂ ମୋର ଏଫେକ୍ଟିଭ ହେବ। ଅପରାଧିକ ପୃଷ୍ଠଭୂମି ଥିଲେ ନିର୍ବାଚନ ଲଢ଼ିବାକୁ ଅନୁମତି ନ ଦେବାକୁ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କୋର୍ଟ ଏହାକୁ ବିଚାରକୁ ନେଇ ଅପରାଧିକ ମାମଲା ଥିଲେ ସତ୍ୟପାଠ ଆକାରରେ ନିର୍ବାଚନ କମିଶନକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ନିଜ ଦଳର ୱେବସାଇଟ୍ ସହ ଖବରକାଗଜ ଓ TVରେ ମଧ୍ୟ ବିଜ୍ଞାପନ ଦେଇ ନିଜ ଅପରାଧିକ ମାମଲା କଥା ଲୋକଙ୍କୁ ଜଣାଇବେ ବୋଲି କହିଥିଲେ ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।